let him pass. आशा ये अच्छे अथच ना ना मत जमी भी हूँ आशा सांगे थे कथा पड़ो कसम सांगे आशा सहित कथा हबा को से तुम सहित कथा हबो बोली तुम भावु केबे नुहे एत लोक भितर तुम पुणी अपमानित हो चाह अरे आगुरु एत अपमान पाइछ तापर भी तुम तक जाऊ तुम्हें कौन देखी पार तुमको केमती शुणे शुणे एत सब कथा कहीदे चलीगले तुम्हें पुणी ता सहित कथ हाँ जाऊ तुम कौन लगुच से तुमको किसी न कही छाड़देब टे भाव प्रकाश से तुमको जदि एत लोक भितर कि भी कहीदे ताहले तुम सम्मान रहा तो हाँ आशा कौन मत लोक सामने अपमान कर ना ना आशा केमती कर शेषरे से आउ जने स्त्री लोक को निज स्त्री परिचय देले मो स्थानटा शिला को देले समस्त को सामने थरुटी थरुटी भी कहले सीए मिसेस राउत नुहंती शिला ताको एमती कौन देला जे से एमती कही पारले से ना मु अन्य कहापाई अन्य कहार व्यवहार पाई निजको कष्ट देबेनी केबे भी देबेनी
आस अरे कौन बाबू जो ए आशा को मुझे मो जीवन रू दूरे पार प्रकाश एवं ही खोजुं मैडम आपण सतरे बहुत बढ़िया कथा कहले तबे आपण कोन एबे एठी बसिबे काहे की आपण कर किछि कोन प्रॉब्लम होउछे अरे नाना मोर काहे किछि प्रॉब्लम होबो आपण एमति काहे कहउछन कहले मोर किछि प्रॉब्लम नै मु खाली आसली आपण को डांस फ्लोर को जीपा को कहिया पाए प्लीज आसन तो ना नहीं नहीं मोर जमा इच्छा नहीं इच्छा नहीं अरे ये केमती का कथा कहले देखो तो मते ए सब भलो लागेनी प्लीज प्लीज आपण जानतो अरे सेमिति केमती होबो आपण पार्टी के आछंती टिके एन्जॉय करबे ना नहीं अरे आसंतु ना प्लीज प्लीज आसंतु प्लीज चल चलो प्लीज चलंतु ना चलंतु प्लीज प्लीज चल चलंतु वो कथा सुनंतु चलंतु ना आसंतु नहीं कौन है प्रकाश मिस्टर राज प्लीज प्लीज आप मत बाध्य करूँ कहली मत सब भल लगे मत छाड़े मत छाड़ छाड़ू ना प्लीज अरे अरे आप थे चलतु ना देखिए भल लगुच ना ना जदि आप भल न लगुच बाध्य करें तो आप प्रथम चलतु तो चलत प्लीज देखो देखो मत जमा छाड़ प्लीज अरे मत छाड़ अरे चलत ना मैडम ये तो चाहूना विरक्त कहीं किए आपण सब मत कहीं कहते मुझे आपन को चिन्हे मुझे कहीं
ଆପଣ କିଏ? ଆପଣ କିଏ ମୋତେ କୁହନ୍ତୁ, କୁହନ୍ତୁ ମୋତେ, ଆପଣ କିଏ ଏସବୁ କହିବା ପାଇଁ? ଆପଣ ତାଙ୍କୁ ଚିହ୍ନିଛନ୍ତି? ଆଶା, ରୁହ ଆଶା, ପ୍ରକାଶ, ରୁହ ଆଶା, ରୁହ ଆଶା, ତମେ ମୋ ଜୀବନରେ ଆସି କାହିଁକି ମୁଣ୍ଡ ପୁରଉଛ? ମୁଁ କ'ଣ କଲି, କ'ଣ ନ କଲି, ତମର କ'ଣ ପାଇଁ ପ୍ରୋବ୍ଲେମ ଅଛି? ଶୁଣ, ତମେ ଆଉ ମୋତେ ତମ କଣ୍ଠରେ ରଖିପାରିବ? ମୁଁ ପାରିବି, ଅଲବତ୍ ପାରିବି, ମୋର ତମ ଉପରେ ଅଧିକାର ଅଛି। ହଁ, ମୁଁ ପାରିବି, ପାରିବି ମୁଁ। କୁହ ମୋତେ ସେ ଲୋକଟା କିଏ? ନା, ତମେ ଯାଅ ଏଇଠୁ, ଆଉ ମୋ ବିଷୟରେ ଏତେ କଥା ପଚାରିବା ଦରକାର ନାହିଁ। ନା, ମୁଁ ଯିବିନି, ତମେ ନ କହିଲା ଯାଏ ମୁଁ କୁଆଡ଼େ ଯିବିନି। ସେ ଲୋକଟା କିଏ ମୋର ଜାଣିବା ଦରକାର, ତମ ସହିତ ତାର ସମ୍ପର୍କ କ'ଣ ମୋର ଜାଣିବା ଦରକାର। କୁହ ଆଶା, କୁହ। ପ୍ରକାଶ, ପ୍ରକାଶ, ମୁଁ ତୁମକୁ ମନା କରିଥିଲି ନା, ମନା କରିଥିଲି ନା ଏଠି କିଛି ନ କରିବା ପାଇଁ, ତମେ ପୁଣି ଏଠି ସିନ୍ କ୍ରିଏଟ୍ କରିବା ଆରମ୍ଭ କରିଦେଲ। ପ୍ରକାଶ, ମୋ କଥା ଶୁଣ, ଚାଲ ଏଠୁ। କ'ଣ ହେଲା? ମୁଁ ପଚାରୁଛି, ତମେ ଉତ୍ତର କ'ଣ ପାଇଁ ଦଉନ? କୁହ ମୋତେ, ସେ ଲୋକଟା ସହିତ ତମର ସମ୍ପର୍କ କ'ଣ? ସେ କାହିଁକି ତମ ହାତ ଧରିଥିଲା? କୁହ ମୋତେ। ଏଇ ତ, ତମ ସାଙ୍ଗରେ ଯାହାର ସମ୍ପର୍କ, ମାନେ ଗଭୀର ସମ୍ପର୍କ, ସିଏ ତ ଆସିଗଲେଣି, ଯାଉନ, ଯାଅ। ତା ସାଙ୍ଗରେ ଭିତରକୁ ଯାଅ, ଓ ପ୍ଲିଜ ମୋତେ ଏକୁଟିଆ ଛାଡ଼ି ଦିଅ। ଦେଖ, ମୋତେ ଆଉ ଏସବୁ ଭଲ ଲାଗୁନି। ଘରୁ କ'ଣ ଦୁଇ ଦିନ ବାହାରି ଆସିଲ ବୋଲି ତମର ଯାହା ଇଚ୍ଛା ସେଇଆ କହିବ? ମୋତେ ଉତ୍ତର ଦେବା ପାଇଁ ତମେ ମୁହେଁ ମୁହେଁ ମନା କରିଦେଉଛ। କାହିଁକି ମୁଁ କାହିଁକି ତମକୁ ଉତ୍ତର ଦେବି, କାହିଁକି ଦେବି? ଦେଖ, ମୁଁ ଏବେ ମୋ ଦୁନିଆରେ ନିଜ ଇଚ୍ଛାରେ ବଞ୍ଚୁଛି, ଆଉ ମୋ ଦୁନିଆ ତମ ଦୁନିଆ ଠାରୁ ବହୁତ ଦୂରରେ। ତମେ କ'ଣ ସେ କଥା ଦେଖିପାରୁନ ନା ଦେଖିବାକୁ ଚାହୁଁନ? କିନ୍ତୁ ମୁଁ ତ ଦେଖିପାରୁଛି ନା ମିଷ୍ଟର ରାଓ, ଆମ ଦୁଇ ଜଣଙ୍କର ଦୁନିଆ ଏବେ ସମ୍ପୂର୍ଣ୍ଣ ଅଲଗା।
ତାହେଲେ ମୁଁ କ'ଣ କଲି କ'ଣ ନ କଲି ସେ କଥା ତମେ ମୋତେ କାହିଁକି ପଚାରୁଛ? କ'ଣ ପାଇଁ? ମୁଁ ନା ଏବେ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ଓକେ, ମୁଁ ତମକୁ କ'ଣ ପଚାରୁଛି ଆଶା? ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇକି କଥା ବଢ଼ଉଛ। ଆଚ୍ଛା, ମୁଁ ମୁଁ କଥା ବଢ଼ଉଛି ଆଉ ତମେ ତମେ କ'ଣ କରୁଛ? କ'ଣ କରୁଛ ତମେ? ତମେ ବାହାର ସମାଜକୁ ତାକୁ ଓପନ୍ଲି ନେଇକି ଚାଲି ଆସିଲ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ସ୍ତ୍ରୀର ପରିଚୟ ମଧ୍ୟ ଦେଲ। ଆଉ ସିଏ ଯଦି ତମ ସ୍ତ୍ରୀ ତାହେଲେ ମୁଁ କିଏ ମିଷ୍ଟର ରାଉତ? ଆରେ ମୋର ପରିଚୟ କ'ଣ? ସିଏ ଯଦି ମୋ ସ୍ଥାନ ନେଇପାରିଲା ତାହେଲେ ମୋ ସ୍ଥାନ କୋଉଠି? କୋଉଠି ମୋ ସ୍ଥାନ ମିଷ୍ଟର ରାଉତ ପଚାରୁଛି? ମୁଁ ତ ତମ ଜୀବନରେ ଆଉ କୋଉଠି ନାହିଁ ଆଉ ଯେତେବେଳେ ମୁଁ ତମ ଜୀବନରେ ହିଁ ନାହିଁ ତାହେଲେ ତମେ କୋଉ ଯୁକ୍ତିରେ ଆସିକି ମୋତେ ପ୍ରଶ୍ନ ପଚାରୁଛ? ତମେ ମୋତେ ପ୍ରଶ୍ନ ପଚାରି ପାରିବନି ମିଷ୍ଟର ରାଉତ, କାରଣ ସେ ଅଧିକାର ତମର ଆଉ ନାହିଁ। ତମେ ତାକୁ ଏଠିକି ନେଇ ଆସ, ମୁଁ ଦେଖିଲି, ସମସ୍ତେ ଦେଖିଲି, ମୁଁ କ'ଣ ଏସବୁ ଦେଖିବାକୁ ରହିଛି? ମୁଁ ଏଇସବୁ ଦେଖିବାକୁ ଡିଜର୍ଭ କରେ? ମୋତେ କୁହ, ମୁଁ କ'ଣ ଭୁଲ କରିଛି ଯେଉଁଥିପାଇଁ ମୋତେ ଏସବୁ ଦେଖିବାକୁ ପଡ଼ିଲା ଆଉ ସହିବାକୁ ପଡ଼ିଲା? ଆରେ ମୁଁ ଏମିତି କ'ଣ କରିଛି ଯେଉଁଥିପାଇଁ ମୋତେ ଏସବୁ ଶାସ୍ତି ସହିବାକୁ ପଡ଼ୁଛି? କୁହ ମୋତେ କ'ଣ କରିଛି? ଆରେ କୁହ ମୋତେ, ଚୁପ୍ କାହିଁକି ରହିବ? ମୋ ପ୍ରଶ୍ନର ଉତ୍ତର ଦିଅ ମିଷ୍ଟର ରାଉତ। ଚୁପ୍ କର, ଚୁପ୍ କର ଆଶା, ତମର ଏ ବାଜେ ଲେକ୍ଚର ଦବା ବନ୍ଦ କର। ମତେ କ'ଣ ତମେ ଷ୍ଟୁଡେଣ୍ଟ ବୋଲି ଭାବିଲ ନା କ'ଣ? ମୁଁ ଠିଆ ହେଇକି ତମ ଲେକ୍ଚର ଶୁଣିବି? ମୁଁ ତମକୁ କିଛି ଶୁଣେଇବାକୁ କହିନି, ତମେ ନିଜେ ଆସିକି ମତେ ବାଧା ଦଉଛ ଆଉ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛ। ପଚାରିଲି ଥରେ କ'ଣ, ଶହେ ଥର ପଚାରିବି, ଆଉ ଏକଥା ବି କହିବି, ଏସବୁ ବାଜେ ଲୋକଙ୍କ ସହିତ ମିଳାମିଶା ବନ୍ଦ କର, ଏକଦମ ବାଜେ ଲୋକ। ଦେଖ, ତମେ ତାଙ୍କୁ ସେମିତି କହିପାରିବନି, କାରଣ ସିଏ ମୋ ବନ୍ଧୁ। ବନ୍ଧୁ? ବନ୍ଧୁ କେମିତିଆ ବନ୍ଧୁ? ହଁ, କେମିତିଆ ବନ୍ଧୁ? ଏତେ ଶୀଘ୍ର ତମ ସହିତ ଏତେ କ୍ଲୋଜ୍ ହେଇଗଲେ ସିଏ, ମୁଁ ତ କାହିଁ ବୁଝିପାରୁନି। ତମେ କେମିତି ଏତେ ଶୀଘ୍ର ପୁରୁଷ ବନ୍ଧୁମାନଙ୍କୁ ଯୋଗାଡ଼ କରିପାରୁଛ? କୁହ କୁହ, ଏତେ ଶୀଘ୍ର ତମର ପୁରୁଷ ବନ୍ଧୁମାନେ କେମିତି ଯୋଗାଡ଼ ହେଇପାରୁଛନ୍ତି? ଦେଖ, ତମେ ଏବେ ଘରକୁ ଯାଅ, ମୁଁ ତମ ସାଙ୍ଗରେ ଏଇ ବିଷୟରେ ପରେ କଥା ହେବି, କାରଣ ତମେ ଏବେ ଠିକ୍ ଭାବରେ କଥା ହେବା ଅବସ୍ଥାରେ ନାହୁଁ। ଯାଅ, ଘରକୁ ଯାଅ ତମେ। ଆଚ୍ଛା, ଏବେ ଯେତେବେଳେ ମୋ ପ୍ରଶ୍ନର ଉତ୍ତର ଦେଇପାରୁନ, ସେତେବେଳେ ମୋତେ ଘରକୁ ପଠେଇ ଦେଉଛ ନାଇଁ? ବାହ ବାହ ଆଶା, ବାହ। ପ୍ରକାଶ, ଦେଖିଲ ତ ମୁଁ ଯାହା କହୁଥିଲି ସେ ସବୁ ସତ ନା ନାହିଁ? ସିଏ ଘର ଛାଡ଼ି ଆସିବେ ବୋଲି ଏତେ ସବୁ କରୁଥିଲେ, ଏବେ ବୁଝିପାରିଲ ତ ସେ କ'ଣ ପାଇଁ ଏସବୁ କରୁଥିଲେ?
आशा तुम यही घर छाड़ी चली आसिल ना कहीं तुमको बहुत पुरुष बंधु मिलजे आम आराम रे से सहित मिलामिशा कर नुआ नुआ संपर्क गढ़ी पार नुहे आई तुम घर छाड़ी चली आसिल निज परिवार छाड़ी चली आसिल कहीं ना अलग रखिले तुम यही सब जिन आराम रे कर तमें घर को जाओ कहली ना एठी आओ तामसा करबा दरकार नहीं जाओ घर को जाओ प्लीज जाओ ना जीबिनी ना मते आगे कह से लोकटा किए किए से मते आगो कह आशा से लोकटा किए ता सहित तुम संपर्क कौन तार आगे परिचय दियो कहली ना से मो बंधु प्रकाश तमें तांको कौन पे सब पचार छाड़ ना अरे बाबा एत सब पर पचार मान कौन कौन दरकार सब पचार सत कह आशा से लोकटा किए तुम ता सहित की संपर्क अच्छी